ସବୁଠାରୁ ବଡ଼ ଖବର ସୁନା ବଜାରରେ ଭୟଙ୍କର ପତନ। ଯେଉଁ ସୁନା ଦାମ କିଛି ମାସ ଆଗରୁ ରେକର୍ଡ ଉଚ୍ଚତାକୁ ପହଞ୍ଚିଥିଲା, ସେହି ସୁନା ଏବେ ପ୍ରାୟ 35,000 ଟଙ୍କା ପର୍ଯ୍ୟନ୍ତ ତଳକୁ ଆସିଥିବାର ଚର୍ଚ୍ଚା ଚାଲିଛି। ବଜାରରେ ଏହି ବଡ଼ ପତନକୁ ନେଇ ଚିନ୍ତା ମଧ୍ୟ ରହିଛି, ଆଉ ଅନେକ ଲୋକଙ୍କ ମନରେ ଖୁସି ମଧ୍ୟ ଦେଖାଯାଉଛି। କାରଣ ବିବାହ ସିଜିନ୍ ଆସୁଛି, ଘରେ ଘରେ ସୁନା କିଣିବାର ପ୍ରସ୍ତୁତି ଚାଲିଛି। ଆଉ ଏମିତି ସମୟରେ ସୁନା ଦାମ କମିବା ସାଧାରଣ ଲୋକଙ୍କ ପାଇଁ ବଡ଼ ରାହତ ନେଇ ଆସିଛି। କିନ୍ତୁ ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ, ହଠାତ୍ କାହିଁକି ଭାଙ୍ଗି ପଡ଼ିଲା ସୁନା ଦାମ? ଆନ୍ତର୍ଜାତୀୟ ବଜାରରେ କ'ଣ ଘଟୁଛି? ଆମେରିକାର ନୀତି, ଡଲାରର ଶକ୍ତି, ଯୁଦ୍ଧ ପରିସ୍ଥିତି ଓ ରିଜର୍ଭ ବ୍ୟାଙ୍କର ନିଷ୍ପତ୍ତି ସବୁକିଛି କେମିତି ପ୍ରଭାବ ପକାଉଛି ସୁନା ଉପରେ? ଆଜିର ଏହି ସ୍ପେଶାଲ ରିପୋର୍ଟରେ ଆମେ ସବୁକିଛି ଆଲୋଚନା କରିବା। କିଛିଦିନ ପୂର୍ବରୁ ସୁନା ଦାମ ନୂଆ ରେକର୍ଡ କରୁଥିଲା। 24 କ୍ୟାରେଟ ସୁନା ଦାମ ଆକାଶ ଛୁଆଁ ଥିଲା। ଅନେକ ଏକ୍ସପର୍ଟ କହୁଥିଲେ ଯେ ସୁନା ଆଉ ବଢ଼ିବ, ଆଗକୁ ଆହୁରି ମହଙ୍ଗା ହେବ। କିନ୍ତୁ ହଠାତ୍ ବଜାରରେ ଆସିଲା ବଡ଼ ପରିବର୍ତ୍ତନ। ଆନ୍ତର୍ଜାତୀୟ ବଜାରରେ ଡଲାର ଶକ୍ତିଶାଳୀ ହେବା ପରେ ନିବେଶକମାନେ ସୁନାରୁ ଟଙ୍କା ବାହାର କରି ଅନ୍ୟ ସେକ୍ଟରକୁ ଯିବା ଆରମ୍ଭ କଲେ, ଯାହାର ସିଧା ପ୍ରଭାବ ପଡ଼ିଲା ସୁନା ଦାମ ଉପରେ। ବଡ଼ ଇନଭେଷ୍ଟମେଣ୍ଟ ମାନେ ସୁନା ବିକ୍ରି କରିବା ଆରମ୍ଭ କରିଦେଲେ। ଫଳରେ ବଜାରରେ ସୁନା ସପ୍ଲାଏ ବଢ଼ିଲା ଏବଂ ଦାମ ତଳକୁ ଆସିଲା। କେବଳ ଭାରତ ନୁହେଁ, ଆମେରିକା, ୟୁରୋପ, ଚୀନ ଭଳି ବଡ଼ ଅର୍ଥନୀତିରେ ମଧ୍ୟ ସୁନା ଦାମ ଚାପ ଦେଖାଇଛି। ସୁନା ଦାମର ସବୁଠାରୁ ବଡ଼ କଣ୍ଟ୍ରୋଲ ଥାଏ ଆମେରିକାର ଅର୍ଥନୀତି ଉପରେ। ଯେତେବେଳେ ଆମେରିକାର ସେଣ୍ଟ୍ରାଲ ବ୍ୟାଙ୍କ ଅର୍ଥାତ୍ ଫେଡେରାଲ ରିଜର୍ଭ ସୁଧ ହାର ବଢ଼ାଏ, ସେତେବେଳେ ଡଲାର ଶକ୍ତିଶାଳୀ ହୋଇଯାଏ। ଯେତେବେଳେ ଡଲାର ଶକ୍ତିଶାଳୀ ହୁଏ, ସେତେବେଳେ ସୁନା ଦାମ ସାଧାରଣତଃ କମିଯାଏ। କାରଣ ନିବେଶକମାନେ ସୁନା ଛାଡ଼ି ଡଲାର ଓ ବଣ୍ଡ ଭଳି ସେକ୍ଟରରେ ଟଙ୍କା ଲଗାଇବାକୁ ଆରମ୍ଭ କରନ୍ତି। ଏହି କାରଣରୁ ବର୍ତ୍ତମାନ ସୁନା ଉପରେ ବଡ଼ ପ୍ରେସର ଦେଖାଦେଇଛି। ବିଶେଷଜ୍ଞମାନେ କହୁଛନ୍ତି ଯେ ଯଦି ଆଗକୁ ମଧ୍ୟ ଆମେରିକାର ସୁଧ ହାର ଉଚ୍ଚ ରଖେ, ତେବେ ସୁନା ଦାମ ଆହୁରି ତଳକୁ ଖସିପାରେ। ଭାରତରେ ସୁନା କେବଳ ଗହଣା ନୁହେଁ, ଏହା ଭାବନା ସହ ଜଡ଼ିତ। ବିବାହ, ପୂଜା, ଅକ୍ଷୟ ତୃତୀୟା, ଦୀପାବଳି ପ୍ରତ୍ୟେକ ଅବସରରେ ଲୋକମାନେ ସୁନା କିଣନ୍ତି। ଏମିତି ସମୟରେ ସୁନା ଦାମ କମିବା ମାନେ ଲୋକଙ୍କ ପାଇଁ ବଡ଼ ସୁଯୋଗ। ବହୁତ ପରିବାର ଯେଉଁମାନେ ଉଚ୍ଚ ଦାମ କାରଣରୁ ସୁନା କିଣିପାରୁନଥିଲେ, ସେମାନେ ଏବେ ବଜାରକୁ ଆସିବା ଆରମ୍ଭ କରିଛନ୍ତି। ଗହଣା ଦୋକାନରେ ମଧ୍ୟ ଭିଡ଼ ବଢ଼ିବା ଦେଖାଦେଉଛି। କିନ୍ତୁ ଏଠାରେ ଆଉ ଗୋଟିଏ ବଡ଼ କଥା ଅଛି। ଯେଉଁମାନେ ଉଚ୍ଚ ଦାମରେ ସୁନା କିଣିଥିଲେ, ସେମାନଙ୍କର ଚିନ୍ତା ବଢ଼ିଯାଇଛି। କାରଣ ଏବେ ସେମାନଙ୍କ ନିବେଶର ମୂଲ୍ୟ କମିଯାଇଛି। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ସୁନା ଦାମ ଆଗକୁ ଆଉ କମିବ କି? ବଜାର ବିଶେଷଜ୍ଞମାନଙ୍କ ମତ ଅନୁସାରେ ଯଦି ଆନ୍ତର୍ଜାତୀୟ ବଜାରରେ ଡଲାର ଆଉ ଶକ୍ତିଶାଳୀ ହୁଏ ଏବଂ ବଡ଼ ଦେଶମାନଙ୍କ ମଧ୍ୟରେ ଯୁଦ୍ଧ ପରିସ୍ଥିତି କମିଯାଏ, ତେବେ ସୁନା ଦାମ ଆଉ କିଛି ତଳକୁ ଆସିପାରେ। କିନ୍ତୁ ଯଦି ପୁଣି ଥରେ ବିଶ୍ୱରେ ଅସ୍ଥିରତା ବଢ଼େ, ଯୁଦ୍ଧ ପରିସ୍ଥିତି ତୀବ୍ର ହୁଏ କିମ୍ବା ଅର୍ଥନୀତିରେ ଭୟ ସୃଷ୍ଟି ହୁଏ, ତେବେ ଲୋକମାନେ ପୁଣି ସୁନାକୁ ସୁରକ୍ଷିତ ନିବେଶ ଭାବେ ଦେଖିବେ ଏବଂ ଦାମ ପୁଣି ବଢ଼ିପାରେ। ଅର୍ଥାତ୍ ଆସନ୍ତା କିଛି ମାସ ସୁନା ବଜାର ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ହେବ। ଯଦି ଆପଣ ବିବାହ କିମ୍ବା ପରିବାର ପାଇଁ ସୁନା କିଣିବାକୁ ଚାହୁଁଛନ୍ତି, ତେବେ ଏହା ଭଲ ସମୟ ହୋଇପାରେ। କିନ୍ତୁ ଏକାଥରେ ସମସ୍ତ ଟଙ୍କା ଲଗାଇବା ପୂର୍ବରୁ ବଜାରକୁ ଭଲ ଭାବରେ ଦେଖନ୍ତୁ। ଏକ୍ସପର୍ଟମାନେ କହୁଛନ୍ତି ଛୋଟ ଛୋଟ ପରିମାଣରେ ସୁନା କିଣିବା ଭଲ ହୋଇପାରେ। ଯଦି ଦାମ ଆହୁରି କମିବ, ତେବେ ପରେ ଆଉ କିଣିପାରିବେ। ଯେଉଁମାନେ ନିବେଶ ପାଇଁ ସୁନା କିଣୁଛନ୍ତି, ସେମାନେ ଲମ୍ବା ସମୟର ଚିନ୍ତା କରିବା ଉଚିତ। କାରଣ ସୁନା ସବୁବେଳେ ଦୀର୍ଘ ସମୟରେ ଭଲ ରିଟର୍ଣ୍ଣ ଦେଇଥାଏ। ସୁନା ଦାମ କମିବାର ପ୍ରଭାବ କେବଳ ଗହଣା ବଜାରରେ ନୁହେଁ, ଦେଶର ଅର୍ଥନୀତି ଉପରେ ମଧ୍ୟ ପଡ଼େ। ଭାରତ ବିଶ୍ୱର ସବୁଠାରୁ ବଡ଼ ସୁନା ଆମଦାନୀକାରୀ ଦେଶମାନଙ୍କ ମଧ୍ୟରେ ଗୋଟିଏ। ଯେତେବେଳେ ସୁନା ଦାମ କମିଯାଏ, ସେତେବେଳେ ଆମଦାନୀ ଖର୍ଚ୍ଚ ମଧ୍ୟ କମିଯାଏ। ଏହାର ପ୍ରଭାବ ସିଧାସ୍ୱରୂପ ରୁପିଆ ଉପରେ ମଧ୍ୟ ପଡ଼ିପାରେ। ଏହିପରି ସୁନା ବଜାରର ପ୍ରତ୍ୟେକ ଛୋଟ ପରିବର୍ତ୍ତନ ଦେଶର ଅର୍ଥନୀତିକୁ ପ୍ରଭାବିତ କରେ। ସୁନା ଦାମରେ ଆସିଥିବା ଏହି ବଡ଼ ପତନ ଏବେ ସମଗ୍ର ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। କେହି ଏହାକୁ ସୁଯୋଗ ଭାବେ ଦେଖୁଛନ୍ତି, ତ ଆଉ କେହି ଚିନ୍ତାରେ ପଡ଼ିଯାଇଛନ୍ତି। ଆଗକୁ ସୁନା ଦାମ କେଉଁ ଦିଗକୁ ଯିବ, ସେଥିପାଇଁ ସମସ୍ତଙ୍କ ନଜର ଏବେ ଆନ୍ତର୍ଜାତୀୟ ବଜାର ଉପରେ ରହିଛି। ସୁନା ଦାମ ଆଗକୁ ଆଉ ବଢ଼ିବ କି? ସୁନା କିଣିବା ଠିକ୍ ସମୟ କି ଏହା? ଯଦି ଆଜି ନ କିଣିଲେ ଆସନ୍ତା ଦିନରେ ଆଉ ମହଙ୍ଗା ହୋଇଯିବ କି? ଏବେ ଏହି ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ ଆସିବା ଆରମ୍ଭ ହୋଇଯାଇଛି। ବିଶେଷ କରି ନିବେଶକ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଏଭଳି ପ୍ରଶ୍ନ ଘୁରୁଛି। ବିବାହ ସିଜିନ୍ ଆସୁଥିବା ସମୟରେ ସୁନା ଦାମକୁ ନେଇ ଚିନ୍ତା ଆଉ ବଢ଼ିଯାଇଛି। କେହି କେହି କହୁଛନ୍ତି ଏବେ କିଣିନିଅ, ପରେ ଆଉ ବଢ଼ିଯିବ। ଆଉ କେହି କହୁଛନ୍ତି ଅପେକ୍ଷା କର, ଦାମ ଆହୁରି କମିପାରେ। ତେବେ ଆଜିର ଏହି ସ୍ପେଶାଲ ରିପୋର୍ଟରେ ଆମେ ଜାଣିବା ସୁନା ଦାମ କାହିଁକି ବଢ଼ିପାରେ, ଆଗକୁ କ'ଣ ହେବ ଏବଂ ସାଧାରଣ ଲୋକଙ୍କ ପାଇଁ
ठीक निष्पत्ति कौन होता है। तेणु वीडियो को पूरा शेष पर्यंत निश्चय देखंतु। भारत में सुना केवल गहना नुहे, यह भावना सुरक्षा और सम्मान सह जड़ित। घरे विवाह हो, पूजा पर्व हो किंबा भविष्यत पई संचय, सुना को सबुबले सुरक्षित निवेश भाव देखा जाए। गाँ हो कि सहर, मध्यम वर्गर हो कि धनी परिवार, समस्ते सुना किनिबा को चाहती, कारण समय खराब हेले सुना ही सबुठारु बड़ सहारा होता है। यही कारणरू सुना दाम बढ़िले समग्र देश में चर्चा आरंभ हो जाए। विश्व में जितेबाला अस्थिरता बढ़े सेतेबाला सुना दाम साधारणतः बढ़ी जाए। तेबे विश्वर अनेक बड़ घटना घटुछि। अमेरिकार अर्थनीति, चीन अमेरिका टेंशन, मध्य प्राच्य युद्ध परिस्थिति और ग्लोबल मंदिर भय सबकिछिर प्रभाव सुना उपरे पड़ुछि। जेतेबाला शेयर बजार में अस्थिरता आसे सेतेबाला बड़ बड़ निवेशक माने सुना को सुरक्षित भाव निवेश भाव देखती, तापरे सेमाने बड़ परिमाणर सुना किनिबा आरंभ करती। फल बजार में सुना चाहिदा बढ़ी जाए और दाम उपरकू उठी जाए। एबे मध्य अनेक एक्सपर्ट कहउचंती आगामी किछि मासरे सुना दाम पुणी रेकर्ड करिपारे। बंधु माने सुना दाम को नियंत्रण करिबारे अमेरिकार बड़ भूमिका रहिछि। जदि अमेरिकार फेडरल रिजर्व सुधहार कमाए तेबे डॉलर कमजोर होई पारे एवं डॉलर कमजोर हेले सुना साधारणतः महंगा हो जाए। यही कारणरू विश्वर निवेशक माने एबे अमेरिकार प्रत्येक निष्पत्ति उपरे नजर रखुचंती। जदि आसंता दिन में अमेरिका सुधहार कमाए तेबे सुना दाम हठात बढ़ी पारे। एबे आसुची सबुठारु बड़ प्रश्न, साधारण लोक एबे कोन करिवे। जदि आपणको घरे विवाह अछि किंबा आपण आगामी किछि मास मध्यरे सुना किनिबाकू भाबुचंती तेबे धीरे धीरे किनिबा आरंभ करि परिबे। कारण जदि आगकू दाम बढ़ी जाए तेबे आजर दाम आपनकू सस्ता लागिपारे। किंतु एठारे एकथा मध्य मन रखिबा दरकार, एकाथरे समस्त टंका सुनारे लगाइबा ठीक नुहे। बजार को देखि छोट परिमाण रे किनिबा भल होई पारे। एहाकू एक्सपर्ट माने स्टेप बाय स्टेप इन्वेस्टमेंट बोली कहती। एबे मध्यम वर्ग परिवारर चिंता अलगा, कारण सुना दाम बढ़िले विवाह खर्च मध्य बढ़ी जाए। अनेक परिवार वर्ष वर्ष धरी टंका सचय करती केवल सुना किनिबा पई। जदि हठात दाम बढ़ी जाए तेबे सेमानंको बजेट भांगी जाए। सेहीपरि अनेक लोक एबे चिंता करुछंती आज किनिबा भलो ना अपेक्षा करिबा भलो। विशेषज्ञ मानक मत, जदि आपण दीर्घ समय पई सुना किनुछंती तेबे बहुत अपेक्षा करिबा दरकार नाही, कारण दीर्घ समय सुना सबले भल रिटर्न होता है। एबे नुआ पीढ़ी केवल गहना नुहे, डिजिटल गोल्ड और गोल्ड EFT उपरे मध्य आग्रह देखाउछंती, कारण एथिरे सुरक्षा भल रहे एवं शुद्ध सुनार मूल्य मिलता है। तेणु जो माने निवेश पाई सुना किनिबाकू चाहुचंती सेमाने एही ऑप्शन मध्य भाबी पारंती। आगामी किछि मास सुना बजार पाई खूब गुरुत्वपूर्ण होबो। जदि विश्व में अस्थिरता बढ़े, युद्ध परिस्थिति खराब हुए किंबा अमेरिकार सुधहार कमाए तेबे सुना दाम हठात बड़ लाभ मारि पारे। अनेक एक्सपर्ट माने कहउचंती जे आगामी समय सुना नुआ रेकर्ड मध्य करि पारे। तेणु बजार को नजर में रखिबा खूब जरूरी। तेबे बंधु माने सुना दाम को नहीं एबे समग्र देश में चर्चा जोर धरिछि। केही कहउचंती एबे किनिबा भलो तो आउ केही कहउचंती अपेक्षा करिबाकू। किंतु गोटे कथा स्पष्ट, आगामी समय सुना बजार बड़ चहला चहल देखा दे पारे। आपणको मत कोन? आपणको एबे सुना किनिबे ना अपेक्षा करिवे? कमेंट रे निश्चय जणाइबे। वीडियोटी भलो लागिथिले लाइक करंतु, शेयर करंतु, आम चैनल को सब्सक्राइब करियाकू भूलिबे नाही।